Please subscribe to my channel. Monica, my darling. My darling. Oh, hey, hey. Aha. Aha. କିଏ ଗୋଟେ ଫୋନ୍ କଲାଣି? ହ୍ୟାଲୋ ହ୍ୟାଲୋ କୋଉଠି ଅଛ କିରେ? ଗାଁରେ ଆଉ କି ମଜା ଗାଁ ପିଲା ଜାଣିଛୁ ତ। ଜାହାଜ ଉପରେ ଠିଆ ହେଇକି ତୁ ଯାଉଛୁ କଣ ଜାଣିବୁ ଖାଲି ତ ଗାଁରେ ରହିଲୁ ଆଉ। ଆସେ ରାଜଧାନୀ ଆଡେ ଆସେ ଦେଖିବୁ କେମିତି କଣ ମଜା ଅଛି କେତେ ଜିନିଷ ଅଛି। ମତେ ବୁଲେଇ ନେବୁ ତ? ଆଉ ଯିବା ଆଇଟି ପାର୍କ ଯିବା ଓୟୋ ଯିବା ଡେଲି ଓୟୋ ଯାଉଛି ନା ମୁଁ ଆଉ। ତୁ ତ ଗାଁରେ ରହିଲୁ ଆଉ ସେସବୁ ଜିନିଷର ମଜା ନେଇପାରିବୁ କି? ଆରେ ମୁଁ ଏବେ 4 ହ୍ୱିଲରରେ ବୁଲୁଛି ଆଉ ସ୍କର୍ପିଓ ଜାଣିଛୁ ନା ଦେଖିଛୁ ସ୍କର୍ପିଓ ଗାଡ଼ି ଦେଖିଛୁ? ସ୍କର୍ପିଓରେ ବୁଲୁଛି ମୁଁ ଆଉ। ହଁ ଏ ଜଷ୍ଟ ଫ୍ଲାଇଟ୍ରୁ ଓହ୍ଲେଇଲି ବା। ହଁ ବଣ୍ଟି ହେଲେ ପାଖରେ ଅଛି ବଣ୍ଟିକୁ ନେଇକି ଯାଇଛି। ବଣ୍ଟି କଣ କରୁଛି? ବଣ୍ଟି ଲେଗ୍ ପିସ୍ ଗୋଟେ ଚୁବଉଛି ଆଉ କ'ଣ କରିବ ଆଉ। ପାର୍ସଲ ନେଇକି ଏ ଆସିଥିଲ? ଅନଲାଇନ୍ ଅର୍ଡ଼ର କରିଥିଲି ସେଇଟା। ଏବେ ତ ସବୁ ଅନଲାଇନ୍ ଆଉ ତମେ ଗାଁରେ ରହିଲା ଆଉ କ'ଣ ଏସବୁ ଜିନିଷ ଜାଣିବ ତମେ? ମୁଁ ଫୁଲବାଣୀ ଛାଡ଼ିକରି କୁଆଡ଼େ ଯାଉନି। ମାଡ଼ି ଆସୁଛି ୟସ୍ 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 ଆଇଲା ଆଇଲା। କ'ଣ ଅପେରା ହେଉଛି ନା କ'ଣ ସେଠି ସାଉଣ୍ଡ ଶୁଭୁଛି? ଆରେ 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 ଗାଁ ପିଲା ଗାଁରେ ସବୁ ରହିଲ ଆଉ। କୋଉଠି ଅଛୁ ଏବେ? ଆରେ ଆରେ ମୁଁ ଏବେ ଜଷ୍ଟ ଗୋଟେ 5 ଷ୍ଟାର୍ ହୋଟେଲରେ ଅଛି ଆଉ। ଆଉ କେଉଁଠୁ ଶିଖିଲ? ଯାତେରାରୁ ଆଉ। ଏଇ ତ ଯାତ୍ରା ଚାଲିଛି ତମ ଗାଁରେ ସଦାବେଳେ ଆଉ। ଯାତ୍ରାକୁ ଛାଡ଼ିଦେଲ ତମେ ଆଉ କ'ଣ ମାନେ ହତାଶିଆ ପ୍ରେମିକର ପଡ଼ିଛି। ଯାତ୍ରାର ମଜା ଆକା ନେଇପାରିବ ନା ଆଉ କ'ଣ 5 ଷ୍ଟାର୍ ହୋଟେଲ ଏମିତି ଯାଇକି ବାର୍ ଯିବ ବିୟର ବାର୍ ଏସବୁ ଜିନିଷ ଆମେ ଯାଉଛୁ ନା ଆଉ ସବୁ ଜିନିଷ ଚଲେଇଛୁ ଆଉ। ଆଉ ତମେ କାହିଁ କହୁଛି ଏଥର ଆସ। ଆରେ କି ମଜା ବାର୍ ଭିତରକୁ ଯାଇକି ଦେଖ ଗୋଡ଼ ଉପରେ ଗୋଡ଼ ରଖିକି। ଭାଇ ଆଉ ଗୋଟେ ଲେଗ୍ ପିସ୍ ଦେବ। ହଁ ଏ ଜଷ୍ଟ ଏଇଟା କ'ଣ 30 ଷ୍ଟାର୍ ଉପରେ ଗୋଟେ ବସିଛି ଆଉ। କି ଭଳିଆ ମଜା ଜାଣିଛୁ ତ। ଏଠି ଆଉ ଟେନସନ୍ ନାହିଁ ଯାହା କହିବୁ ସାଙ୍ଗେ ସାଙ୍ଗେ ଅନଲାଇନ୍ ଅର୍ଡ଼ର। ଯେଉଁଟା କହିବୁ ସେଇଟା ଗୋଟେ ତଳକୁ ଆଣିକି ଦେଇକି ଯିବେ। ଭାଇରେ ଗୋଟେ ଅଛି ନା ବାହାରେ ଆଉ। କି ଭଳିଆ ଗୋଟେ ନା କ'ଣ ବଣ୍ଟି କ'ଣ ରେସପେକ୍ଟ ଭଳିଆ ଜିନିଷ ଗୋଟେ ଅଛି ରେ। ଗାଁ ପିଲା ତମମାନେ ଆଉ କ'ଣ ସେସବୁ ଜିନିଷ ଜାଣିବ ନା କ'ଣ? ମୁଁ ବି ତମକୁ କହିବାଟା ଭୁଲ ଆକ୍ଚୁଆଲି। ଯାଇଥିଲି କି ଭଳିଆ ଥିଲା ଗୋଟେ ସେ ଜାଗାରେ। ଆରେ ଭଲ ଅଛୁ? ଏ ଗୋଟେ IS ଭାଇ ଗୋଟେ ଭେଟିଲା ତ ତାଙ୍କ ସହିତ ଟିକେ ଦେଖା ହେଲା ଆଉ। ହଁ ସବୁ ଠିକ୍ ଠାକ୍ ଚାଲିଛି ତୁ ଟେନସନ୍ ନାହିଁ ନା। ଆଉ ଦେଖିଛି ତ ଆଉ ମିତାକୁ ଆଉ କ'ଣ ମୁଁ ମନେ ରଖିଛି ତାକୁ ଭୁଲି ଗଲିଣି ନା ଆଉ। ତାର ମୋ ଉପରେ ବିଶ୍ୱାସ ନାହିଁ। ମୋ ସାଙ୍ଗ ରାଜଧାନୀ ଗୋଟେ ମୋ ପାଇଁ ଗୋଟେ ଦେଖୁନ। ଆଉ କେତେ ଦିନ ଷଣ୍ଢ ଭଳିଆ ବୁଲିବି? ଟଙ୍କାଟା ଟିକେ ବାନ୍ଧିଦେବା ନା ସାଙ୍ଗ ତୁ ଦେଖିବୁ ଟିକେ। ହଉ ଦେଖିବା ନା କ'ଣ ବଣ୍ଟି ଦେଖେ। ହଉ ରଖେ। Thank you for waiting. ଧନ୍ୟବାଦ। ବାଏ ବାଏ ନେକ୍ସଟ ଟାଇମ୍।